Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବିନା ପିଆଜ ରସୁଣରେ ଡାଲମା। ସେଇ ଡାଲମା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଏଠି ଡାଲମା ପାଇଁ 2 କପ୍ ଡାଲି ନେଇଛି, ଦୁଇଟି ଟମାଟୋ, ବାଇଗଣ, ବୋଇତାଳୁ, ବିନ୍ସ, ଆଳୁ ଆଉ ସାରୁକୁ ନେଇଛି। ପ୍ରଥମେ ମୁଁ ଡାଲିକୁ ଭଲ ଭାବରେ ଧୋଇକି ପ୍ରେସର୍ କୁକର୍ରେ ପକାଇଲି। ତାପରେ ମୁଁ ପାଣି ଆଉ ଲୁଣ, ହଳଦୀ ସହିତ ଗୋଟେ ହ୍ୱିସିଲ୍ ଆସିବା ଯାଏଁ ୱେଟ୍ କରିନେଲି। ଆପଣମାନେ ଚାହିଁଲେ ଡାଲି ସହିତ ପରିବା ମଧ୍ୟ ଗୋଟେ ଥରେ ନେଇପାରିବେ, ବଟ୍ ମୁଁ ସବୁବେଳେ ଏମିତି ହିଁ କରେ। ପ୍ରଥମେ ଡାଲିକୁ ସିଝେଇ ନିଏ, ପରେ ପରିବା ପକାଏ। ଦେଖନ୍ତୁ, ଏଠି ମୋର ଡାଲି ଟିକେ ସିଝି ଆସିଛି। ସିଝି ଆସିଲା ପରେ ସେଥିରେ ମୁଁ କାଟିକି ରଖିଥିବା ପରିବା ଆଉ ସେଇ ଟମାଟୋକୁ ପକାଇ ନେଲି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଆଉ ପାଣି ଦେଇକି ମୁଁ ଦୁଇଟି ହ୍ୱିସିଲ୍ ଆସିବା ଯାଏଁ ୱେଟ୍ କରିନେଲି। ଆପଣମାନେ ଡାଲମାରେ ଯାହା ପକାଉଛନ୍ତି ପକାନ୍ତୁ, ସେଥିରେ ଯଦି ଆପଣମାନେ ଜିରା ଆଉ ଲଙ୍କାର ଗୁଣ୍ଡକୁ ଯଦି ଭାଜିକି ଗୁଣ୍ଡ କରିକି ପକାଇଛନ୍ତି, ମାନେ ଡାଲମାର ଟେଷ୍ଟଟା ଆହୁରି ଅଧିକ ବଢ଼ିଯାଏ, ଟେଷ୍ଟ ମଧ୍ୟ ଲାଗେ। ଦେଖନ୍ତୁ, ଏଠି ମୋର ଭାଜି ହେଇସାରିଛି। ତାପରେ ମୁଁ ତାକୁ ଗୁଣ୍ଡ କରିନେଲି, ଜିରା ଆଉ ଲଙ୍କାକୁ। ତାପରେ ଦେଖନ୍ତୁ, ସେଥି ଭିତରେ ମୋର ଡାଲମା ମଧ୍ୟ ହେଇସାରିଛି। ସେଥିରେ ମୁଁ ସେଇ ଜିରାର ଆଉ ଲଙ୍କା ଗୁଣ୍ଡକୁ ପକାଇ ନେଲି। ତାପରେ ଭଲ ଭାବରେ ଘାଣ୍ଟି ନେଲି। ତାପରେ ମୁଁ ଏବେ ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରିନେଲି। ପ୍ରଥମେ ତେଲ ପକାଇଲି, ତାପରେ ସେଥିରେ ସୋରିଷ, ଜିରା, ଭୃସଙ୍ଗ ପତ୍ର ଆଉ ଦୁଇଟି ଶୁଖିଲା ଲଙ୍କା ପକାଇକି ଛୁଙ୍କ କରିନେଲି। ତାପରେ ଦେଖନ୍ତୁ, ମୁଁ ଏଠି ଡାଲମାରେ ଛୁଙ୍କ ପକାଇ ନେଲି, ଭଲ ଭାବରେ ଘାଣ୍ଟି ନେଲି ଆଉ ଗରମ ଗରମ ଡାଲମା ମୁଁ ସର୍ଭ କରିନେଲି। ଏହି ଡାଲମା ରେସିପି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଦେନ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।